ସାର୍, ଅନୈତିକ ସମ୍ପର୍କ ସାର୍ ତାଙ୍କର ଅଛି। ଆପଣ ଅଛି ବୋଲି ଦେଖିଛନ୍ତି? ସାର୍, ଆଜ୍ଞା ସାର୍, ନିଜ ଆଖିରେ ମୁଁ ସାର୍ ଦେଖି ମୋ ସ୍ୱାମୀ ଜଣେ ପୁରୁଷ ନୁହନ୍ତି ଆଜ୍ଞା, ସେ ଜଣେ ଯୌନଲୋଭୀ ରାକ୍ଷସ। ସେ ପରସ୍ତ୍ରୀ ସହିତ ବାରମ୍ବାର ଶାରୀରିକ ସମ୍ପର୍କ ରଖୁଛନ୍ତି। ମୁଁ ଏସବୁ ପରସ୍ତ୍ରୀ ସହିତ ସେକ୍ସ କରୁଥିବା କଥା ଜାଣିବା ପରେ ମୁଁ ତାଙ୍କୁ ଏସବୁ ପରସ୍ତ୍ରୀ ସହିତ କାହିଁକି କରୁଛ ବୋଲି ପଚାରିବାରୁ ସେ ମୋତେ ନିର୍ଦ୍ଦମ ଭାବରେ ମାଡ଼ ମାରିଛନ୍ତି। ଆଉ ମାଡ଼ ମାରି ଏବେ ମୋତେ ଘରରୁ ବିଦା ମଧ୍ୟ କରିଛନ୍ତି। ଏ କଥା ମୁଁ ନିଜେ କହୁନାହିଁ ଆଜ୍ଞା, ଏ କଥା ନିଜେ ମହିଳା ଜଣକ କହୁଛନ୍ତି। ଆପଣମାନେ ଟିକେ ଶୁଣି ନିଅନ୍ତୁ ମହିଳା ଜଣକ କ'ଣ କହୁଛନ୍ତି। ସାର୍, ଅନୈତିକ ସମ୍ପର୍କ ସାର୍ ତାଙ୍କର ଅଛି। ଆପଣ ଅଛି ବୋଲି ଦେଖିଛନ୍ତି? ସାର୍, ଆଜ୍ଞା ସାର୍, ନିଜ ଆଖିରେ ମୁଁ ସାର୍ ଦେଖି ମହିଳାଙ୍କ ଅଭିଯୋଗ ଅନୁଯାୟୀ ତା ସ୍ୱାମୀ ପରସ୍ତ୍ରୀ ସହିତ ବାରମ୍ବାର ଶାରୀରିକ ସମ୍ପର୍କ ରଖି ଆସୁଛନ୍ତି। ଏସବୁ ବିଷୟରେ ମହିଳା ଜଣକ ଜାଣିଲା ପରେ ତାଙ୍କ ସ୍ୱାମୀଙ୍କୁ କହିଥିଲେ, ମୁଁ ଥାଉ ଥାଉ ପରସ୍ତ୍ରୀ ସହିତ କାହିଁକି ଶାରୀରିକ ସମ୍ପର୍କ ରଖୁଛ? ଯଦି ତୁମେ ପରସ୍ତ୍ରୀ ସହିତ ଏତେ ଶାରୀରିକ ସମ୍ପର୍କ ରଖିବାକୁ ଚାହୁଁଥିଲ, ତାହେଲେ ମୋତେ ବିବାହ କରିଥିଲ କାହିଁକି? ଏମିତି କିଛି କହିବାରୁ ମହିଳା ଜଣକୁ ନିର୍ଦ୍ଦମ ଭାବରେ ମାଡ଼ ମାରିଛନ୍ତି ତାଙ୍କ ସ୍ୱାମୀ ଜଣକ। ଖାଲି ମାଡ଼ ମାରି ନାହାନ୍ତି ସ୍ୱାମୀ ଜଣକ, ମାଡ଼ ମାରି ସରିଲା ପରେ ଘରରୁ ବିଦା ମଧ୍ୟ କରିଦେଇଛନ୍ତି ସ୍ୱାମୀ ଜଣକ। ଏ ନେଇ ମହିଳା ଜଣକ ଥାନାରେ ମଧ୍ୟ ଏତଲା ଦେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା ଏହି ମହିଳା ଜଣକୁ କେବେ ନ୍ୟାୟ ମିଳୁଛି। ଆଉ ଆପଣମାନେ କମେଣ୍ଟ ମାଧ୍ୟମରେ କମେଣ୍ଟ କରନ୍ତୁ, ଏହିପରି ସ୍ୱାମୀମାନଙ୍କୁ କି ଦଣ୍ଡ ମିଳିବା ଦରକାର।